ହଉ ଛାଡ଼ ସେ କଥା। ଭାବି ନଥିଲି ହଠାତ୍ ଏମିତି ଦେଖା ହବ ବୋଲି। ଏତେ ଦିନ କୋଉଠି ଥିଲୁ ତୁ? ଆରେ ହଷ୍ଟେଲରେ ଥିଲି ରେ ଭାଇ, ପଢ଼ାପଢ଼ି ଚାଲିଥିଲା ପରା। ଆରେ କେତେ କ'ଣ ଛୁଟି ହଉଛି, ତୋର ଦିନେ ହେଲେ ଦେଖା ଦର୍ଶନ ନାହିଁ। ତୁ ତ ଭାଇ ଜାଣିଛୁ ମୋର ବସରେ ବସିଲେ ବାନ୍ତି ହୁଏ। ଏତେ ଗୁଡ଼ାଏ ବାଟ ଆସିବା ମୋ ପାଇଁ ଭାଇ କାଠିକର ପାଠ। ପୁଣି ଏଇଠି କଦମପାଳ, ଆହୁରି ଘଣ୍ଟେ। ଆହୁରି ଘଣ୍ଟେ? କିଏ କହିଲା? କହିବ କିଏ? ତୁ କ'ଣ ଜାଣିନୁ? ସେ ବନ୍ଧ ଦେଖିଛୁ ତ, ଖାଲି ଖାଲ ଢିପରେ ଭରପୁର। ଆଉ ଡଙ୍ଗା ମିଳେନି ବୋଲି ସେଠି ପିଲାଙ୍କର ପରୀକ୍ଷାରେ ବି ମିସ୍ ହୁଏ। ଭାଇରେ ରାସ୍ତା ଆଉ ସେମିତି ନାହିଁ। ଆମ ଜିତୁ ଭାଇ, ଜିତୁ ଭାଇ? ଆରେ ଆମ ଏମଏଲଏ ପ୍ରଣବ ବଳବନ୍ତ ରାୟ ଧର୍ମଶାଳାର କେଉଁ ରାସ୍ତା ଛାଡ଼ି ନାହାନ୍ତି, ସବୁ ପୁରା ଚେକ୍ ଚେକ୍। ଆମ ଶାନ୍ତି ବଜାର ରାସ୍ତା ପୁରା ଡବଲ ଲେନ୍ ହେଇଗଲାଣି। ଆରେ ତୁ ସତ କହୁଛୁ? ଆଉ ଖାଲି କ'ଣ ଗାଁକୁ ରାସ୍ତା, ପାହାଡ଼କୁ ରାସ୍ତା, ନୂଆ ଷ୍ଟାଡିୟମ, ଶିଶୁ ଉଦ୍ୟାନ, କେତେ କ'ଣ ହେଇଗଲାଣି। ତୁ ଯୋଉ କହୁଛୁ ଡଙ୍ଗା ମିଳେନି ବୋଲି ପିଲାଙ୍କ ପରୀକ୍ଷା ମିସ୍ ହେଇଯାଏ, ଏବେ ବା କେତେ କ'ଣ ବ୍ରିଜ୍ ହେଇସାରିଲାଣି। ଆହା, ଯାହା ହଉ ଆମ ଧର୍ମଶାଳା ସତରେ ବଦଳିଗଲାଣି। ଆଉ ଆମ ଗାଁ ଆମ ବିକାଶ ଯୋଜନାରେ ଆମ ଧର୍ମଶାଳା ପୁରା ନମ୍ବର 1।